ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଦେଖିବା ଆମର ଯେଉଁ 10 ଟଙ୍କିଆ ନୋଟ୍ ଅଛି। ଆପଣ ନୂଆ ପୁରୁଣା କେଉଁ ବି ନୋଟ୍ ନେଇପାରିବେ। ସେଠାରେ ଯେଉଁ 15ଟି ଭାଷା ଲେଖା ହେଇଛି, ସେଇ ଭାଷା ଗୁଡ଼ିକ କେଉଁ କେଉଁ ଭାଷା, ଆମେ ଆଜି ତାକୁ ଚିହ୍ନିବା। ପ୍ରଥମେ ଏଠି ଯେଉଁ ଲେଖା ହେଇଛି 10 ଟଙ୍କା, ଏହା ହେଉଛି ଆସାମୀ ଭାଷାରେ ଲେଖା ହେଇଛି। ଦ୍ୱିତୀୟରେ ଯେଉଁ ଲେଖାଯାଇଛି, ସେଇଟା ଆମର ବଙ୍ଗଳାରେ। ତୃତୀୟରେ ଆମର ଗୁଜୁରାଟୀ ଭାଷାରେ ଲେଖାଯାଇଛି। ଚତୁର୍ଥରେ ଆମର କନ୍ନଡ଼, ପଞ୍ଚମରେ କାଶ୍ମୀରୀ, ଷଷ୍ଠରେ କୋଙ୍କଣୀ, ସପ୍ତମରେ ମାଲାୟାଲମ, ଅଷ୍ଟମରେ ମରାଠୀ, ନବମରେ ନେପାଳୀ ଆଉ ଦଶମରେ ଆମର ଓଡ଼ିଆ ଭାଷା ସ୍ଥାନ ପାଇଛି। 10 ଟଙ୍କା ଏଠାରେ ଲେଖା ହେଇଛି। 11ତମ ଭାଷା ଆମର ଲେଖା ହେଇଛି ପଞ୍ଜାବୀ। ଆଉ ଆମର 12ରେ ଅଛି ଆମର ସଂସ୍କୃତ ଭାଷା। 13ରେ ଆମର ଲେଖା ହେଇଛି ତାମିଲ ଭାଷା। ଆଉ 14ରେ ଆମର ତେଲୁଗୁ। ଆଉ 15 ନମ୍ବର ଭାଷାଟି ଆମର ଉର୍ଦ୍ଦୁ ଭାଷା ଲେଖା ହେଇଛି। ଏଇ 15ଟି ଭାଷା ଆମର 10 ଟଙ୍କାରେ ଆମର ସ୍ଥାନ ପାଇଛି। ମୁଁ ଏଇଠାରେ ଆପଣଙ୍କୁ ଲେଖିଦେଇଛି। ଆପଣ 10 ଟଙ୍କା ନୋଟ୍ ଥୋଇ ପଢ଼ିଲେ ଆପଣ ଭଲ ଭାବେ ଜାଣିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନେକ୍ସଟ ଭିଡ଼ିଓ ପାଇଁ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।